କ'ଣ ହେଲା? କାହିଁ ଏତେ ଜୋରେ କବାଟଟା ବାଡ଼ଉଛ? ଆଜି ଅଫିସରୁ ଫେରୁ ଫେରୁ ଲେଟ୍ ହେଇଗଲା, ଖାଇବାକୁ ବାରିଲ, ଭୋକ ହେଲାଣି। ଟିକେ ଶାନ୍ତିରେ ଶୋଇବାକୁ ଦବନି ନା କ'ଣ? ଯେତେବେଳେ ଇଚ୍ଛା ସେତେବେଳେ ଚାଲି ଆସିବ, ଖାଇବାକୁ ମାଗିଦବ। ମୁଁ ଏ ଘର ବୋହୂ ନା ଚାକରାଣୀ, ଯିଏ ଯେତେବେଳେ ଯାହା କହିବ ମୁଁ ସେଇଆ କରିବି? ମୁଁ ଖାଇବାକୁ ଦେଇପାରିବିନି। ଲେଟ୍ରେ ଯେମିତି ଆସୁଛ, ନିଜେ ବାଢ଼ିକି ଖାଅ। ଠିକ୍ ଅଛି, ମୋର ବି ଖାଇବା ଦରକାର ନାହିଁ, ମୁଁ ହୋଟେଲରେ ଖାଇଦେବି। ହଁ ହଁ, ଯାଅ। ସେ ଧମକ କାହାକୁ ଦେଖାଉଛ? ହୁଁ ହୁଁ। ବାବୁ ରହ, ସିଏ ମନା କରିଦେଲା ବୋଲି ତୁ ନ ଖାଇକି ଘରୁ ଚାଲିଯିବୁ? ମା, ଦେଖୁଛୁ ତ, ସେ ଟିକେ ଟିକେ କଥାରେ କେମିତି ଝଗଡ଼ା କରୁଛୁ। ଓହୋ, ସେ ପିଲା ଲୋକଟା କଣ ଟିକେ କହିଦେଲା ତ ତାରି କଥା ଧରି ବସିଛୁ। ଆ, ଖାଇବୁ, ନେ ଖା। ଆରେ ପାଗଳ, ଖାଉନୁ, ହସୁଛୁ କାଇଁ? ସତରେ ମା, ଘରେ ଗୋଟେ ମା ଥିଲେ ପୁଅ କେବେ ଉପାସ ରୁହେନି। ମାକୁ ଭଲ ପାଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।